କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀଙ୍କୁ ଭେଟିଲେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ପାର୍ଲାମେଣ୍ଟରେ ବିଜେଡି କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଆଲୋଚନା ହୋଇଛି। ବିଜେଡି ଗଠନମୂଳକ ସହଯୋଗ ନୀତି ଆପଣେଇବ ବୋଲି ପିନାକୀ କହିଛନ୍ତି। ଆଲୋଚନା ବେଳେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ ମଧ୍ୟ ଉପସ୍ଥିତ ରହିଥିଲେ। ଜୁନ୍ 17 ତାରିଖରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। 26 ଜୁଲାଇ ଯାଏ ଅଧିବେଶନ ଚାଲିବ। ଜୁନ୍ 19 ତାରିଖରେ ଲୋକସଭା ବାଚସ୍ପତି ନିର୍ବାଚନ ରହିଛି। ଜୁଲାଇ 5 ତାରିଖରେ 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ। ଯେହେତୁ ଫ୍ଲୋର ଲିଡର ଭାବରେ ସେସନ ଗୋଟେ ଦେଖା କରିବା ଗୋଟେ ଔପଚାରିକତା ହୁଏ, ଏବଂ ସେଇ ଅନୁସାରେ ମୁଁ ଯାଇଥିଲି। କଥାବାର୍ତ୍ତା ହେଲା ଯେ ତାଙ୍କର ତ ଷ୍ଟେଟେଡ୍ ପଲିସି ହେଲା କୋଅପରେଟିଭ ଫେଡେରାଲିଜମ, ଏବଂ ଆମର ଷ୍ଟେଟେଡ୍ ପଲିସି ହେଲା କନଷ୍ଟ୍ରକ୍ଟିଭ କୋଅପରେସନ। ତେଣୁ ସେଇ ଅନୁସାରେ ଆଗକୁ ଆମେ ମିଶିକି କେମିତି କାମ କରିବୁ, ଓଡ଼ିଶା ପାଇଁ କେମିତି ଯାହା ହାସଲ କରିବା କଥା ଆମେ ହାସଲ କରିପାରିବୁ, ସେଇ ବିଷୟରେ କଥା ହେଲା। ମୁଁ ତାଙ୍କୁ ଆଶ୍ୱାସନା ଦେଲି ଯେ ଯେମିତି ପୂର୍ବରୁ ଆମେ ଯେଉଁ ଲେଜିସ୍ଲେସନ ରାଷ୍ଟ୍ର ହିତରେ ହବ, ଏବଂ ଯେଉଁ ଲେଜିସ୍ଲେସନ ନନ୍ କଣ୍ଟ୍ରୋଭର୍ସିଆଲ ଲେଜିସ୍ଲେସନ, ସେଥିରେ ଆମର ସଦାବେଳେ ତାଙ୍କର ଆମେ ସାମିଲ ହବୁ। ତେଣୁ ସେ ସେଟା ମୁଁ ବହୁତ ଆପ୍ରିସିଏଟ୍ କରେ ଯେ ବିଜୁ ଜନତା ଦଳ ଇଜ୍ ଦ ଲିଷ୍ଟ ଟ୍ରବଲସମ୍ ପାର୍ଟି ଫ୍ଲୋରରେ। ଆମେ କେବେ ହାଉସ ଡିଷ୍ଟର୍ବ କରୁନା, ଆମେ କେବେ ଗଣ୍ଡଗୋଳ କରୁନା, ଯାହା ହୁଏ ଗୋଟେ ଆମେ ଭାରି ସିଭିଲାଇଜ ମ୍ୟାନରରେ ଆମର ଡିସ୍କସନ ହୁଏ ହାଉସରେ, ଆମର ଡିବେଟ୍ରେ ସବୁ ଚର୍ଚ୍ଚା ଯାହା ହୁଏ ସବୁ ସିଭିଲାଇଜ ମ୍ୟାନରରେ ହୁଏ। ସେଇଟା ସେୟା